ଆସନ୍ତା 25 ତାରିଖ ଦିନ ଭୋଟ ଦେବ ସମ୍ବଲପୁର। ଆଜି ସରୁଛି ନିର୍ବାଚନ ପ୍ରଚାର। ନିର୍ବାଚନ ପ୍ରଚାର ସରୁଥିବାରୁ ସବୁ ଦଳ ପ୍ରଚାର ଅଭିଯାନକୁ ସରଗରମ କରୁଛନ୍ତି। ଆଜି ସମ୍ବଲପୁରରେ ଦ୍ୱିତୀୟ ଦିନରେ ପ୍ରଚାର ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଏବଂ ତାଙ୍କ ସହିତ ସମ୍ବଲପୁର ବିଧାନସଭା ଆସନର ପ୍ରାର୍ଥୀ ଜଗନ୍ନାଥ ମିଶ୍ର, ସେ ମଧ୍ୟ ଆପଣ ଦେଖୁଛନ୍ତି ରୋଡ ଶୋରେ ସାମିଲ ହୋଇଛନ୍ତି। ଆମେ ପ୍ରତିକ୍ରିୟା ନେବା ଉଭୟ ନେତାଙ୍କର ଯେ ଆଜି କିପରି ପ୍ରଚାର ଅଭିଯାନ ଚାଲିଛି। ଗିରିରାଜ ସିଂ ରହିଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ସେକେଣ୍ଡ ଡେ ପ୍ରଚାର କାଲ କା ରେସ୍ପନ୍ସ ଆଜ କେସେ ଦେଖ ରହେ ମାହୌଲ। संबलपुर का माहौल है मोदी मय और परिवर्तन परिवर्तन परिवर्तन। जिसने 25 साल में लोगों को रोजगार नहीं दिया, खनिज को लूटने का काम किया, नवीन बाबू का 80 साल हो गया, अब यहाँ एक माफिया का राज चल रहा। देखो तो वर्तमान सीधा अपन देखुले हमें प्रार्थी जगन्नाथ मिश्र जो अच्छा ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ଧୀରେ ଧୀରେ ରାଲି ଶୋଭାଯାତ୍ରା ଆଗକୁ ବଢ଼ୁଛି, ଆପଣ ଦେଖୁଛନ୍ତି। ଏବଂ ଇଏ ଶେଷ, ଆଜି ଯେହେତୁ ଶେଷ ଦିନ ପ୍ରଚାର, ଆଉ ଅଳ୍ପ ସମୟର ଅବଧି ରହିଲା, ତାପରେ ପ୍ରଚାର ଅଭିଯାନରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ପ୍ରତିକ୍ରିୟା ନେବା, ଆଉ ଅଳ୍ପ ସମୟ ରହିଲା, ପ୍ରଚାର ସରିବ। ଆପଣ ଦେଖନ୍ତୁ ଲୋକ ସମୁଦ୍ର ହେଇଯାଇଛି, ଆଉ ଚାରିଆଡ଼େ ଲୋକମୟ। ଲୋକ ଯେଉଁ ଧରି ପକାଇଲେଣି ବିଜେପି ଜିତିବ, ଆଉ ବିଜେପି ସହିତ ଲୋକ ଅଛନ୍ତି, ଆମେ ନିଶ୍ଚିତ ବିଜୟ ଆଡ଼କୁ ଯାଉଛୁ। ଦେଖୁଛନ୍ତି ଶୋଭାଯାତ୍ରା ଆଉ ଆଗକୁ ଆଗକୁ ବଢ଼ୁଛି, ତା ସହିତ ତାଳ ଦେଇକି ବଢ଼ୁଛି ଉତ୍ସାହ। ଏବଂ ଦଳୀୟ ପ୍ରାର୍ଥୀ ଯିଏ ରହିଛନ୍ତି ଜଗନ୍ନାଥ ମିଶ୍ର, ଖୁବ୍ ଆଶାବାଦୀ ଯେ ବିଜେପି ଏଥର ଜିତିବ, ଅର୍ଥାତ୍ ସେ ଜିତିବେ। ଏବଂ ଆମେ ଦେଖିପାରୁଛନ୍ତି କହିବି ବିଭିନ୍ନ ଛକ ଜାଗା ମାନଙ୍କରେ ଅଟକି ଅଟକି ସମ୍ବର୍ଦ୍ଧନା ଦିଆଯାଉଛି, କେନ୍ଦ୍ରମନ୍ତ୍ରୀଙ୍କୁ ଫୁଲ ବର୍ଷା କରାଯାଉଛି, ଏବଂ ଜଗନ୍ନାଥ ମିଶ୍ରଙ୍କୁ ତାଙ୍କ ଉପରେ ମଧ୍ୟ ଫୁଲ ବର୍ଷା କରାଯାଉଛି। ଏବଂ ଏଠି ସମ୍ଭବତଃ ଜନତାଙ୍କୁ ଆପଣ ଦେଖୁଛନ୍ତି ଖୁବ୍ ଉତ୍ସାହର ସହିତ ଅପେକ୍ଷା କରୁଛନ୍ତି, ଫୁଲ ଧରିକି ଅପେକ୍ଷା କରୁଛନ୍ତି। ସ୍ୱାଗତମ କରୁଛୁ ବିଜେପି ପାଇଁ। ଆପଣ ବିଜେପି ଜିନ୍ଦାବାଦ କହି ସ୍ୱାଗତମ କରୁଛନ୍ତି। ପଦମ ସ୍ୱାଗତମ, ପଦମ ଚିହ୍ନରେ ଆମର ସ୍ୱାଗତମ ଅଛି। କହିବେ ମୁଁ କହିବି ଯେ ଆମର ପଦମ ଆସୁ ଫୁଲ ଫୁଟୁ ରାସ୍ତାରେ, ପଡ଼ା ପଡ଼ାରେ, ଛକ ଜାଗା ମାନଙ୍କରେ ଅପେକ୍ଷା କରୁଛନ୍ତି ଲୋକମାନେ, ଏବଂ ସେମାନେ ସ୍ୱାଗତ କରୁଛନ୍ତି, ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଆଜି ସରୁଛି ପ୍ରଚାର ଅଭିଯାନ, ସେଇଥିପାଇଁ ଶେଷ ମୁହୂର୍ତ୍ତରେ ପ୍ରତିଟି ମୁହୂର୍ତ୍ତକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ମନେ କରୁଛନ୍ତି ନେତାମାନେ, କର୍ମୀମାନେ, ଆଉ ସେଇଥିପାଇଁ ଶେଷ ସ୍ପର୍ଶ ଦେଉଛନ୍ତି ଭୋଟରମାନଙ୍କ ପାଖରେ ପହଞ୍ଚିବା ପାଇଁ, ଭୋଟ୍ ଭିକ୍ଷା କରିବା ପାଇଁ। କ୍ୟାମେରା ପର୍ସନ୍ ସଞ୍ଜୟ କୁମାର ଜେନା।